କ୍ୟାପିଟାଲ ଡାକ୍ତରଖାନାରେ ପ୍ରତିଷ୍ଠା ହେବ ରାଜ୍ୟ ଜନସ୍ୱାସ୍ଥ୍ୟ ନିଦାନ ବା ପରୀକ୍ଷାଗାର ଏବଂ କ୍ୟାନ୍ସର କେୟାର ସେଣ୍ଟର। କ୍ୟାନ୍ସର କେୟାର ସେଣ୍ଟର ପାଇଁ ପାଞ୍ଚ ମହଲା ବିଶିଷ୍ଟ କୋଠା ନିର୍ମାଣ ହେବାକୁ ଥିବାବେଳେ ଏଥିପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ 49,34,00,000 ଟଙ୍କାର ଆର୍ଥିକ ଅନୁଦାନ ମିଳିଛି। ରାଜ୍ୟ ଜନସ୍ୱାସ୍ଥ୍ୟ ନିଦାନ ବିଭାଗ ପାଇଁ 4 ମହଲା ବିଶିଷ୍ଟ କୋଠା ନିର୍ମାଣ ହେବାକୁ ଥିବାବେଳେ ଏଥିପାଇଁ ବିଭାଗ ପକ୍ଷରୁ 20,35,00,000 ଟଙ୍କାର ଆର୍ଥିକ ଅନୁମୋଦନ ମିଳିଛି। ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ।